ଆମ ଓଡ଼ିଶାକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି କମାଣ୍ଡ ହସ୍ପିଟାଲରେ, ଇଷ୍ଟର୍ଣ୍ଣ କମାଣ୍ଡରେ direct recruitment of civilian Group C in AMC ୟୁନିଟ୍ରେ ବାହାରିଥିଲା। ତା'ର କିପରି କ'ଣ ଫର୍ମ ଫିଲ୍ଅପ୍ କରିବେ, ଡିଟେଲ୍ସ ଏ ଭିଡ଼ିଓରେ ଆମେ ଦେଖିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ଆମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରଥମେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ରିଲେଟେଡ୍ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା କିପରି କ'ଣ ଫର୍ମଟି ଫିଲ୍ଅପ୍ କରାଯିବ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ତା'ର ଡିଟେଲ୍ସ। ଫର୍ମଟି କିପରି କ'ଣ ଫିଲ୍ଅପ୍ କରିବେ, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, name of sorry application for the post of, କେଉଁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରୁଛନ୍ତି ଆପଣ ଏଠି ଲେଖିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣ ଲେଖିବେ। ତାପରେ ରହିଛି ରେଫରେନ୍ସ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। କେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ଆପଣ ଜାଣିଲେ ଏଇ ଜବ୍ ବିଷୟରେ, ସେଠି ଲେଖିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖା ହେଇଥିବ, ଲେଖିବେ। ପ୍ଲସ୍ ଡେଟ୍ ଏଥିରେ ଲେଖିବେ, କେବେ ଏଇଟା ପବ୍ଲିକେସନ୍ ହେଇଥିଲା। ତାପରେ ରହିଲା ଏଠି ଆପଣ ଫଟୋ ଗୋଟେ ଲଗେଇବେ। ଏଠି ଆପଣଙ୍କର ଗୋଟେ ଫଟୋ ଏଠି ଲଗେଇବେ। ତାପରେ ନେମ୍ ଅଫ୍ ଫୁଲ୍, ଆପଣଙ୍କ ନାଁ ଲେଖିବେ। କ୍ୟାପିଟାଲ୍ ଲେଟର୍ରେ ଆପଣଙ୍କ ଏଠି ନାଁ ଲେଖିବେ। ତାପରେ ରହିଲା ହିନ୍ଦୀ। ହିନ୍ଦୀ ନ ଲେଖିଲେ ବି, କେବଳ ଇଂଲିଶରେ ଲେଖିଲେ ବି ଚଳିବ। ତାପରେ ରହିଲା ଫାଦର ନେମ୍। ଫାଦର ନେମ୍ ଏଇଠି ଲେଖିବେ। ତାପରେ ଲେଖିଲେ ରହିଲା ମଦର ନେମ୍। ମଦର ନେମ୍ ମଧ୍ୟ ଏଇଠି ଲେଖିବେ। ତାପରେ date of birth as per school certificate। ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ର କେତେ କ'ଣ ଡେଟ୍ ଅଫ୍ ବାର୍ଥ ଥିବ, ସେଠି ଆପଣ ଏଠି ଲେଖିବେ। ତାପରେ କେତେ ବର୍ଷ ହେଉଛି, ଏମ୍ପ୍ଲୟମେଣ୍ଟ ଡେଟ୍ ବାହାରିବାର ଏଇ ଯେଉଁ ଡେଟ୍ ଏଠି ଲେଖିବେ। ଏଇ ଡେଟ୍କୁ ଆପଣଙ୍କର କେତେ ବର୍ଷ ହେଉଛି, ଏଇଠି ଆପଣ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର କ୍ୟାଟାଗୋରିଜ୍। କ୍ୟାଟାଗୋରିଜ୍ ଆପଣଙ୍କର କ'ଣ ଅଛି, ଏଇଠି ଲେଖିବେ, ପ୍ଲସ୍ ସାର୍ଟିଫିକେଟ୍ ଦେବେ। ତାପରେ ରହିଲା ନ୍ୟାସନାଲିଟି। ନ୍ୟାସନାଲିଟି ରହିଲା ଏଠି ଇଣ୍ଡିଆନ୍ ଲେଖିବେ। ତାପରେ ରିଲିଜିୟସ୍। ରିଲିଜିୟସ୍ ଆପଣଙ୍କର କ'ଣ, ଏଠି ଲେଖିବେ। ତାପରେ କ'ଣ ରହିଲା? Communication address. ପ୍ରଥମେ ଆପଣ ଭିଲେଜ୍, ଭିଲେଜ୍ ଏଇଠି ଲେଖିବେ। ତାପରେ ପୋଷ୍ଟ ଅଫିସ୍ ଲେଖିବେ, ତହସିଲ ଲେଖିବେ, ପୋଲିସ ଷ୍ଟେସନ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ଲେଖିବେ, ପିନ୍କୋଡ଼୍ ଲେଖିବେ, ମୋବାଇଲ୍ ନମ୍ବର ଏଠି ଲେଖିବେ। ସେମ୍ ଜିନିଷ ଆପଣ ଲେଖିବେ କେଉଁଠି? ପରମାନେଣ୍ଟ ଆଡ୍ରେସ୍ରେ। ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ସେମ୍ ଥିବ, ସେମ୍ ସେଠି ଲେଖିଦେବେ। ଯଦି ଡିଫରେନ୍ସ ଥିବ, ତାହେଲେ ଡିଫରେନ୍ସ ଏଠି ଲେଖିବେ। ତାପରେ ସିରେ କ'ଣ ରହିଛି? ଇମେଲ୍ I D. ଏଠି ଆପଣଙ୍କର ଇମେଲ୍ I D ଲେଖିବେ। ତାପରେ ରହିଲା ଆପଣଙ୍କର details academic, trade, professions qualification, name of the examination pass। ଏଠି କ'ଣ ଲେଖିବେ? Name of the examination pass ତଳେ ଲେଖିବେ ଟେନ୍ଥ। ଟେନ୍ଥ ଲେଖିଲେ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି ଏଠି ଲେଖିଲେ। Name of recognized university, ଏଠି ବିଏସ୍ଇ ଓଡ଼ିଶା କି ଆପଣଙ୍କର ଯେଉଁ ଯେଉଁ ବୋର୍ଡ଼, ସେଠି ଏଠି ଲେଖିବେ। କେତେ ପରସେଣ୍ଟ ଆପଣ ରଖିଛନ୍ତି ଟେନ୍ଥ ପାସ୍, ଟେନ୍ଥ କ୍ଲାସ୍ରେ, ଏଠି ଆପଣ ଲେଖିବେ। କେଉଁ କେଉଁ ଡିଭିଜନ୍ ଥିଲା ଲେଖିବେ। ମାନେ କିଛି ଲେଖାଯିବ ନାହିଁ। ତାପରେ ରହିଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର କେଉଁଥିରେ ଅଛି, ସେଇଟା ଆପଣ ଏଠି ମେନସନ୍ କରିବେ। Whether government servant, if yes, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତାହେଲେ give details of office address। ଆପଣଙ୍କର ଅଫିସ୍ ଆଡ୍ରେସ୍ ଏଠି ଲେଖିବେ। ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ଅଛନ୍ତି, ପେ ସ୍କେଲ୍ ଡିଟେଲ୍ସ ଏଠି ଆପଣ ଲେଖିବେ। ତାପରେ ରହିଲା ଡିଟେଲ୍ସ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣ ଏଠି ସିଗ୍ନେଚର୍ କରିବେ। ତା ତଳକୁ କ୍ୟାପିଟାଲ୍ ଲେଟର୍ରେ ଆପଣଙ୍କ ନାଁ ଲେଖିବେ ଏଇଠି। ତାପରେ ରହିଲା ପୋଷ୍ଟାଲ୍। ତାପରେ ରହିଲା କ'ଣ? ଏନକ୍ଲୋଜ୍। ଏଥିରେ କ'ଣ କରିବେ? ଦେଖନ୍ତୁ, ଏଥିରେ ଏନକ୍ଲୋଜ୍ କରିବେ ଥ୍ରୀ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ। ତିନିଟା ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ କରିବେ। ଫଟୋଗ୍ରାଫ ମାନେ ସେଲ୍ଫ ଆଟେଷ୍ଟେଡ଼ ଫଟୋ ପାଖରେ ସାଇନ୍ କରି, ସେଲ୍ଫ ସାଇନ୍ କରି ଏଥିରେ ଦେବେ। Plus postal order DD ଏଠି କ'ଣ କରିବେ? ଫେଭର ଅଫ୍, କେଉଁଠିକୁ ଫେଭର କଲେ ଲେଖିବେ। ପୋଷ୍ଟାଲ୍ ଅର୍ଡ଼ର ନମ୍ବର ଲେଖିବେ, ଡେଟ୍ ଲେଖିବେ, 100 ଟଙ୍କା ହେଲା। ତାପରେ ରହିଲା କ'ଣ? ଆଟାଚ୍ କପି ଅଫ୍ ସାର୍ଟିଫିକେଟ୍। କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଦେଇଛନ୍ତି, ଏଠି ସିରିଏଲ୍ କରିକି ଲେଖିବେ ଆପଣ। ତାପରେ ହେଲା left thumb impression of male candidate। ଏଠି କ'ଣ କରିବେ? ଏଇ ଯେଉଁ ଘର ରହିଛି, ଏଥିରେ ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦେବେ। ତା ତଳକୁ ଏଠି ଆପଣ କ'ଣ କରିବେ? ସାଇନ୍ କରିବେ, ପ୍ଲସ୍ ଆପଣ ଏଠି ନାଁ ଲେଖିବେ। ଏଠି ଆପଣ ସାଇନ୍ କରିବେ। ତା ତଳକୁ କ୍ୟାପିଟାଲ୍ ଲେଟର୍ର ନାଁ ଆପଣ ଲେଖିବେ। ଏହା ଥିଲା ଫର୍ମ ଫିଲ୍ଅପ୍, ଏହା ଥିଲା ଡିଟେଲ୍ସ, ଫର୍ମଟି କିପରି କ'ଣ ଫିଲ୍ଅପ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ଜଗନ୍ନାଥ।